ପ୍ରଭୁଙ୍କର ମହାନର ଗୌରବ ହଉ। ମୋ ଆଚାର୍ଯ୍ୟ ଶୋଭନ କୁମାର ନାୟକ ଆଉ ପୁଣି ଥରେ ପ୍ରଭୁଙ୍କର ଅନୁଗ୍ରହରେ ଆଉ ଗୋଟିଏ ଓଡ଼ିଆ ଖ୍ରୀଷ୍ଟୀୟ ଗୀତ ଆମେମାନେ ନେଇ ଆସିଅଛୁ। ଆଉ ସେଇ ଗୀତର ନାମ ହେଲା ଯୀଶୁ ନାମେ ମିଳେ ଶାନ୍ତି। ସେ ଗୀତରେ କଣ୍ଠଦାନ କରିଛନ୍ତି ଆମମାନଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ ସୁବ୍ରତ ପାତ୍ର, ଏବଂ ମୁଁ ଏହି ଗୀତକୁ ସଙ୍ଗୀତରେ ସଜାଇଅଛି। ଅତି ସୁନ୍ଦର ଭାବରେ ଏହି ଗୀତକୁ ରଚନା କରାଯାଇଛି ଆଉ ସରସଞ୍ଜନା କରାଯାଇଛି, ଏବଂ ମ୍ୟୁଜିକ୍ ମଧ୍ୟ ଆଉ ପ୍ରସ୍ତୁତ କରାଯାଇଛି। ନିଶ୍ଚୟ ଆପଣମାନଙ୍କୁ ଏହି ଗୀତଟି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ଏହି ଗୀତକୁ ଲାଇକ୍ କରିବେ, ସେୟାର୍ କରିବେ, ଏବଂ ଶୋଭନ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ते परिस्कृत करेछि से जीवन जीशुक जीवन मोते प्रभावित करेछि सेही वाक्य जीशुक वाक्य मोते परिस्कृत करेछि से जीवन जीशुक जीवन मोते प्रभावित करेछि सेही जीशुक भल पाएछि ताहाक ठारे मु समर्पिछि सेही जीशुक।